ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗସ୍ତରେ ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ। ମୟୂରଭଞ୍ଜ ସୀମା ଗୋଡ଼ଭଙ୍ଗାଠାରେ ଠାକୁରମୁଣ୍ଡା ବ୍ଲକ କଂଗ୍ରେସ ପକ୍ଷରୁ ସଭାପତି ପ୍ରମୋଦ କୁମାର ଦାସ, ଉପସଭାପତି ବ୍ରହ୍ମାନନ୍ଦ ଦେହୁରୀ, ସୁଶ୍ରୀ ଜବାମଣି ଟୁରୁ, ପୂର୍ବତନ ସଭାପତି ରବୀନ୍ଦ୍ର ତ୍ରିପାଠୀ, ମନୋଜ ବାନ୍ଧି ଏବଂ ଅନ୍ୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନ କରିଥିଲେ। ଠାକୁରମୁଣ୍ଡା ହନୁମାନ ଛକଠାରେ ମନୋଜ ବାନ୍ଧିଆ ନେତୃତ୍ୱରେ ଶହଶହ କର୍ମୀ ସ୍ୱାଗତ କରିଥିଲେ। କରଞ୍ଜିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିଲା। ପୁଅକୁ କଂଗ୍ରେସ ଦଳ ତରଫରୁ ନିଲମ୍ବିତ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି ସୁର ରାଉତରାୟ। ମୋ ପୁଅ ସେମିତି ଗୁରୁତର ପାପ କରିନି, କହିଦେଇଛି କଂଗ୍ରେସରୁ ଠିଆ ହେବନି, ଏବେ ନିର୍ବାଚନ ହୋଇନାହିଁ, ଆଗକୁ ସମୟ ଅଛି, ମୋ ଦୁଇ ପୁଅ ଆଗ କାମ କରନ୍ତୁ। ମୟୂରଭଞ୍ଜ ଏବଂ ଗଞ୍ଜାମ ଦୁଇ ବଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ, ଯଦି କରଞ୍ଜିଆ ଜିଲ୍ଲା ହେଲେ ଭଲ ହେବ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜର ଠାକୁରମୁଣ୍ଡା ପବିତ୍ର ମାଟିରେ ଆମେ ଏକାଠି ହେଇଛୁ, ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ବୟସ୍କମାନେ, ବେପାରୀମାନେ, ଚାଷୀମାନେ, ଖଟିଖିଆ ମୂଲିଆମାନେ, ଆମେ ସବୁ ଏକ ହେଇଛୁ ଆମ ଭିତରେ ଭାତୃଭାବ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ ଯେମିତି 2024 କଂଗ୍ରେସ ଆସିବ, ପ୍ରଧାନମନ୍ତ୍ରୀ ସେ ହେବେ, ଆମର ଏଠି ଯେମିତି ଶରଦ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସବୁ ଯୁବକ ଛାତ୍ର ମା ଭଉଣୀମାନେ ଆମେ ବାଛି ଯାଇଛୁ। ଆଜି ବଢ଼ିଆ ପାଗ, ଠାକୁରମୁଣ୍ଡା ଗାଁ ବଜାର ଉପରେ ଆମେ ଦେଖିଲୁ ଶୋଭାଯାତ୍ରା ଅତି ଉଚ୍ଚକୋଟୀର କରିଥିଲେ, ଏକ ମନରେ ଆମେ ଏକ ହେଇକି ଅଛୁ। ମୁଁ ଆଶା କରୁଛି ଆସନ୍ତା ନିର୍ବାଚନରେ ବଢ଼ିଆ ହେବ, ରେଡ଼ି ତ ମାଡ଼ି ଚାଲ। ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି କଂଗ୍ରେସକୁ ଫେରି ଆସିବାକୁ ସେ ଅନୁରୋଧ କରିଛନ୍ତି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ।